ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣ ଭଲ ରହିଥିବେ। ମୁଁ ଭଲ ଅଛି, ଆପଣ ଭଲ ରହିଥାନ୍ତୁ। ସବୁଦିନ ପରି ମୁଁ ଆଜି ମଧ୍ୟ ବାହାରି ପଡ଼ିଥିଲି କଲେଜ। ଆଉ ଯିବା ବାଟରେ ମୁଁ ଏମିତି ବୋଲି ମୁଁ ଭାବିନଥିଲି। କୁହନ୍ତୁନି ଛୋଟ ସାଗର ବେଶୀ ସେମିତି ଛୋଟିଆ କଣ୍ଟାଟି ହେଲେ ମୋତେ ବହୁତ ଜୋରସେ ଆଘାତ ଦେଇଥିଲା। ଆଉ ସେଥିରେ କଣ୍ଟାଟା ଫୁଟିଥିଲା ନା, ବହୁତ ଜୋରସେ ବିନ୍ଧିଥିଲା। ଆଉ ମୁଁ ତାକୁ ହାତରେ ଟାଣିକି ବାହାର କରିଦେଲି, କାରଣ ଛୋଟଟେ ତ ଫୁଟି ଯାଇଥିଲା, ହେଲେ ବିନ୍ଧା ଛିଟାଟା ଜୋରସେ ହେଉଥିଲା। ଆଉ ତାପରେ ମୋତେ ସାଙ୍ଗ ଛୁଆଟେ ଲିଫ୍ଟ ଦେଇଦେଲା। ଆଉ ମୁଁ ତା ବାଇକ୍ରେ ଆସି କଲେଜରେ ପହଞ୍ଚି ସବୁଠାରୁ ଶେଷ ଥିଲା ITFC କ୍ଲାସ୍। ଆଉ ସେଥିରେ ତ ପିଲାମାନଙ୍କର ବହୁ ବଦମାସି ହୁଏ। ଆମର ଏଠି ଚାଲିଥିଲା କନଭରସେସନ। ସାର୍ କଲେଜରୁ ବିଦାୟ ନେବାର ପାଳି ଆସିଗଲା। ଆଉ ତାପରେ ମୁଁ ହସି ହସି କଲେଜରୁ ବି ବିଦାୟ ରୁମକୁ ଫେରିବା ବାଟରେ ଆମେ ଦେଖିଲୁ ମୟୂର। ଆଉ ଆମେ ମୟୂର ଦେଖିଲୁ, ଆଉ ପୁଣି ତାକୁ ଅନୁସନ୍ଧାନ କରି ଯିବୁନି, ଏଟା ଅସମ୍ଭବ। ଆଉ ସେଥିପାଇଁ ଆମେ ବି ବଣ ଭିତରକୁ ଚାଲିଗଲୁ। ହେଲେ ମୟୂରର ଦେଖା ଦର୍ଶନ ନାହିଁ। ହେଲେ ତାର ଗୋଟେ ଛୋଟ ପରଟିଏ ପାଇଲୁ। ଆଉ ଯେହେତୁ ମୟୂରକୁ ଖୋଜି ଖୋଜି ଯାଇଥିଲୁ, ହେଲେ ସେ ବଣ ଭିତରୁ ତାକୁ ପାଇଲୁନି। ଟିକେ ମନ କଷ୍ଟ ହେଲା। ଆଉ ହସି ହସି ତାପରେ ଆମେ ବାହାରି ଆସିଲୁ ସେଠୁ। ଯେତେବେଳେ ଆସି ଆପାର୍ଟମେଣ୍ଟ ପହଞ୍ଚିଲୁ, ଦେଖିଲା ବେଳକୁ ଲାଇନ ନାହିଁ। ସେଥିପାଇଁ ସିଟରେ ପାହାଚ ଚଢି ଚଢି ଆସିବାକୁ ପଡିଲା। ଆଉ ମୁଁ ଆସି ପହଞ୍ଚିଲି ରୁମରେ। ରହିଲି ସାଙ୍ଗମାନେ, ଟାଟା ବାଏ ବାଏ। ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ କରି ଯିବେ।